ବାସ୍ତବିକ ଅପୂର୍ବ ସୂର୍ଯ୍ୟଦେବ ଯେପରି ସମୁଦ୍ର ପକ୍ଷରୁ ତାଙ୍କୁ ପ୍ରଦାନ କରି ଆମ କାଲି ରାତିରେ ମୋ ମାଙ୍କ ଶେଷ ଇଚ୍ଛା ମନେ ପଡ଼ିଗଲା। ମାଙ୍କ ଶେଷ ଇଚ୍ଛା ଏହା ଥିଲା ଯେ ଏହି ଚନ୍ଦ୍ରଭାଗାରେ ଗୋଟିଏ ସୂର୍ଯ୍ୟମନ୍ଦିର ତା ଛଡ଼ା ଏହି ଉତ୍କଳରେ ସମୁଦ୍ରବାଦୀଙ୍କ ମନ୍ଦିର ପ୍ରତିଷ୍ଠା ହୋଇଛି, ହେଲେ ସୂର୍ଯ୍ୟଦେବତାଙ୍କ ମନ୍ଦିର ପ୍ରତିଷ୍ଠା ହୋଇନାହିଁ। Imago. ଚନ୍ଦ୍ରଭାଗାରେ ମହାତ୍ମା ଦେଉଳ ତୋଳା ହେଉଛି। 12 ବର୍ଷ ଦିନ ନାହିଁ ରାତି ନାହିଁ ପରିଶ୍ରମ କରୁଛନ୍ତି, ହେଲେ ସବୁ କାମ ସରିଗଲା, ହେଲେ ଦେଉଳର ଅସଲ ଚୁଳି ମରା ହେଇ ପାରିଲାନି। ନା ମରି ପାରିନି। ନା ବିଶୁ ମହାରାଣା ଭଳି କାରିଗର ବଡ଼ ବଡ଼ ତାଙ୍କର ସବୁ ହାର ମାନିଛି।
ତାର ଭାଷା ହବ ତାର ଭାଷା ହବ ତ ବାପା ଆଜି ଯାଇଛନ୍ତି ଦେଉଳର ଅସଲ ଶୁଣି ମୋର ହେଇପାରୁନି अरे एड़े तो करने पिला एते अनुमा ये विष्णु महाराज को बोला ओ पूरा रहले सुना भलो अरे को नाच को ओ मत धरो को जहां सुनो तो कहानी आकर एक कथा बितेउनी नहले 1200 कोड़ी के सामने को उधर कटि जीव तार भाषा हम मोहटा दौड़ना पता नहीं जानते कई दिन सुधा देवला में चुने मोड़ा होई नहीं पड़िले 1200 कोड़ी को मुंडा का नहीं ये प्रभु से तोरा पड़ा पैसा नहीं गेला तार बस काला हम आपको दिनो को चाकरी करी जे घर घर चले नहीं चार से हम मुंडा को देखा नहीं बाहुली जाउती का दीवार को एती कहि दे जाउती तम कुळे में जनी आउ कहीं भलो कारीगर धरते लेबे ताकू चंद्र बाबा किनु मडे दबो काले चकाडला पर मुद्र दिबो चकाडला हे तुम्हारी इच्छा पूर्ण क्या हो ठिया है सरकार ना ना तो तुम आखे अगर कुआरे छाड़ दे बापा तो पापा बोले मुझे काम को करे अब तो कर ना ना मैं बोले तुम्हारा बुद्धि ले बापा जो भी को मजे को सामने नहीं जा चिन्हले ने निश्चय भी देखो डॉक्टर को काम नहीं तो तो जा खाली सकाळ मंगळ मान को स्मरण करी चली मो हम बाड़ी को कोड़ी आवे मुझे को देखते से निश्चय चिन्ह अच्छा मां तू आसिलु मते बहुत जोरे कोन बनाए खाइबा को देबो ए खाबा खाबा ସମସ୍ତଙ୍କୁ ଛାଡ଼ି ଲୁହାଟା ଉଠାଇ ଯେଉଁ କାମରେ ହାତ ଦେଇଥିଲି ତାହାରେ ପୁଣି ଆସି ପାରିଲାନି ଆଜି ବାବା ଆ କି କଣ ଆ କି ମଧୁର ତ ଡାକ ଆଉ ଥରେ ବାବା ବୋଲି ମତେ ଡାକ बाबा ଠିକ ୟାରି ବୟସର ୟାରି ପରି ହେଇଥିବ ସ୍ୱପ୍ନ ଏଟା ଦୁଃସ୍ୱପ୍ନ ତୋର ଏଠି ଠିକାଣ ନା ବାବା ଏଇ ଦେଉଳକୁ ଦେଖୁଥିଲି ଦିନ ସାରା ଏଇ ଦେଉଳକୁ ହିଁ ଚାହିଁ ବସିଥିଲି କଣ କହିଲ ସାରା ଦିନ ହଁ ବାବା ଏ ସୁନ୍ଦର କାରୁକାର୍ଯ୍ୟ ପଥର ମୁନରେ କାଁ କରୁଛୁ? ଜୀବନ ସତ୍ୟ ହେଲେ ଯା ମୁଣ୍ଡରେ ତା ପିଲାର ଜୀବନ କୋଉ ଆସିବ ସତ ବାବା ଏ ଦେଉଳର ମୁନି ନାଚି ବସିପାରିନି ଏଡ଼େ ବକଟିଏ ଥିଲା ତୁଖେ ନା ବାବା ମୁଁ ଭାବୁଥିଲି ଆଚ୍ଛା ତୁ କଣ ଭାବୁଛୁ ଶୁଣେ ମୁଁ କାରିଗର ପିଲା ତ ମୁଁ ଭାବୁଥିଲି ଏ ଦେଉଳର ଘନକେନ୍ଦ୍ର ଠାରେ କିଛି ଗୋଟାଏ ଦୋଷ ରହିଯାଇଛି ଯେଉଁଥିପାଇଁ ଦେଉଳର ମୁଣ୍ଡି ସାର ସମାନ ରହୁଛି ତୁ କିଏ ତୁ କଣ ବିଷ୍ଣୁ ମହାରାଜ କେମିତି କାମ କରୁଛୁ କ୍ଷମା କର ବାବା ମୁଁ ଓଡ଼ିଆ କାରିଗର ପିଲା ତ ବେଳେବେଳେ ଦୋଷ ଦେଖେ ଅସମ୍ଭବ ଅସମ୍ଭବ ତୁ ଗୋଟେ ମାୟାବୀ ତୁ ମୋତେ ଛଳିବାକୁ ଆସିଛୁ କ୍ଷମା କର ବାବା ମୋତେ ଥରେ ଆଦେଶ ଦିଅ ମୁଁ ଥରେ ଚେଷ୍ଟା କରି ଦେଖେ ନା ନା ତତେ
କଣ କହୁଛନ୍ତି କି ଭାଇ? ମୁଁ ଖାଲି ଭାବୁଛି ବାଜାରକୁ ଯେ ଦେଉଳ ଛୁଇଁ ପାରିବ ଆମ ମାନ ମଧ୍ୟ କଣ ରହିବ? ଏମିତି କଣ କହୁଛ ବାବା? ମୁଁ ଓଡ଼ିଆ କାରିଗର ପିଲା। କଣ କରି ଆସୁଛି ଏ ଦେଉଳର ମୁଣ୍ଡି ମାରିବା ସଙ୍ଗେ ସଙ୍ଗେ ଏଇ 1200 ପଣ୍ଡିତଙ୍କର ମଧ୍ୟ ମୁଣ୍ଡ ରଖି ମୋ ହାତରେ ଲେଖି ଖୁସି ହେବି। ଏ ପିଲାଟି ତ ଠିକ କଥା କହୁଛି। ଯେମିତି କରିବା ସେମିତି କରିବା। ଯଦି ଦେଖାଯାଉ କ୍ଷତି କଣ? ତାର ରକ୍ଷା ଆମେ ସମସ୍ତେ ରାଜି। ସେଥିପାଇଁ ଏ ଦେଉଳର ଛୁଇଁ ମାରିବା ଯାଚମାନ ପୁର। ଏ କଲ୍ୟାଣ ମୋତେ ପରାମର୍ଶ ଯେମିତି ଏ 1200 ପଣ୍ଡିତଙ୍କ ମୁଣ୍ଡ ରଖିବେ ଏବଂ ଏ ଦେଉଳର ମୁଣ୍ଡି ମାରିବେ। ଏ କି ପରୀକ୍ଷା ପ୍ରଭୁ? ମୋ ବାହୁ କଣ ପାଇଁ ଦକ୍ଷିଣ ବାହୁ କଣ ପାଇଁ ଘନ ଘନ କରି ଉଠୁଛି? ଏ ବାଳକ କିଏ? ତୁମେ ହିଁ ତା ଭରସା ପ୍ରଭୁ। ସବୁ ଠିକ ରାଜି ବିଜୁ ଭାଇ। ଆମେ ସମସ୍ତେ ଗୋଟେ ଗୋଟେ କଥା ହେଇପାରିବା ବାବୁ। ଦେଖ ବାବା, ମା ମତେ ଆମ ବାଡ଼ିର ପଡ଼ି ଦେଇଛନ୍ତି ଆଉ ତାଙ୍କ ହାତରେ ମୁଦି ଦେଇଛନ୍ତି। ବାବା, ବାବା, हाँ हाड़े हाड़े ସବୁ ଠିକ ରାଜି ବିଜୁ ଭାଇ। ଆମେ ସମସ୍ତେ ଗୋଟେ ଗୋଟେ କଥା ବଜାଇବାକୁ ଆସିଛୁ। ମୋର ପ୍ରାୟ ହେଇଯାଉ ତୋଠୁ ଆମେ ଉତ୍ତର ଚାହୁଁ। 1200 ପଠେଇବେ ନାହିଁ। ଏ ଗୋଟିଏ କର୍ମ ମରିଗଲେ କଣ ହେଲା? ଏ 1200 ପଠେଇଙ୍କର ଜୀବନର ନା